ହଁ ଆଜ୍ଞା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ନୂଆ ଇତିହାସ ସୃଷ୍ଟି ହୋଇଛି, ଯାହାକି ବୋଉ ବୁଟୁ ଭୂତ ଫିଲ୍ମ ଦ୍ୱାରା ସୃଷ୍ଟି ହେଇଛି। ହଁ ଆଜ୍ଞା, ଏହି ଫିଲ୍ମଟି ଓଡ଼ିଆ ଫିଲ୍ମ ଇତିହାସରେ ସବୁଠୁ ଅଧିକ ପଇସା କମେଇଛି, ପାଖାପାଖି 20 କୋଟି ଟଙ୍କା। ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚରେ 20 କୋଟି ଟଙ୍କା କମେଇଛି, ଯାହାକି ଓଡ଼ିଆ ଫିଲ୍ମ ଇତିହାସରେ ଆଗରୁ କେବେ ବି ଏମିତି ଘଟଣା ହେଇନଥିଲା। ବାବୁସାନ, ଅପରାଜିତା ମହାନ୍ତି ଏବଂ ଅର୍ଚ୍ଚିତାଙ୍କ ଦ୍ୱାରା ଏହି ହରର କମେଡ଼ି ମୁଭିଟି ଓଡ଼ିଶା ଇତିହାସର ସବୁ ରେକର୍ଡ଼କୁ ଭାଙ୍ଗି ଚୁରମାର କରିଦେଇଛି। ବାବୁସାନଙ୍କ ଆଗରୁ ତିଆରି ହେଇଥିବା ଦମନ ମୁଭି ରେକର୍ଡ଼କୁ ମଧ୍ୟ ଇଏ ଭାଙ୍ଗି ଦେଇଛି। ଚାଲନ୍ତୁ, ଓଡ଼ିଶା ଇତିହାସର ଆଉ ଟିକେ ପଛକୁ ଯିବା। 1936 ମସିହାରେ ପ୍ରଥମ ଫିଲ୍ମ ରିଲିଜ୍ ହେଇଥିଲା, ଯାହାର ନାମ ଥିଲା ସୀତା ବିବାହ। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଫିଲ୍ମର ବଜେଟ୍ ଥିଲା 30,000 ଟଙ୍କା, ଯାହାକି କଲିକତାର କାଳୀ ଫିଲ୍ମ ଷ୍ଟୁଡ଼ିଓ ସ୍ପନ୍ସର କରିଥିଲା। ଏହି ଫିଲ୍ମଟି ରାମାୟଣ କାହାଣୀ ଉପରେ ଆଧାରିତ ଥିଲା। ଏହି ଫିଲ୍ମରେ ଯିଏ ରାମ ରୋଲ୍ କରିଥିଲେ, ମାଖନଲାଲ ବାନାର୍ଜୀ, ସିଏ 120 ଟଙ୍କା ପାଇଥିଲେ। ଯେ ଆଦିତ୍ୟ ବଲ୍ଲଭ ମହାନ୍ତି, ଯିଏ ଲକ୍ଷ୍ମଣ ରୋଲ୍ କରିଥିଲେ, ସେ 35 ଟଙ୍କା ପାଇଥିଲେ ଏବଂ ପାର୍ବତୀ ଦେବୀ, ଯିଏ ସୀତା ରୋଲ୍ କରିଥିଲେ, 150 ଟଙ୍କା ପାଇଥିଲେ, ଯାହାକି ସବୁ ଆକ୍ଟରଙ୍କଠୁ ଅଧିକ ପଇସା ଥିଲା। ଏ ଫିଲ୍ମ ପ୍ରଡ୍ୟୁସ୍ କରିଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ଯିଏ ପ୍ରଡ୍ୟୁସର ଥିଲେ। ଏହି ଫିଲ୍ମଟି ପୁରୀରେ ଥିବା ଲକ୍ଷ୍ମୀ ଟକିଜରେ ପ୍ରଥମେ ରିଲିଜ୍ ହେଇଥିଲା, ଯାହା ଓଡ଼ିଶାର ପ୍ରଥମ ଫିଲ୍ମ ଥିଲା ଏବଂ ଲୋକମାନଙ୍କ ମନକୁ ଖୁବ୍ ଛୁଇଁଥିଲା।